ମାନେ ଏସେନ୍ସିଆଲ ଅଏଲ ଟା ଆକ୍ଚୁଆଲି କଣ ହଉଛି ନା ଆମର ବହୁତ ଗୁଡେ ସବୁ ମାନେ ୱାର୍ଲଡ ରେ ଟ୍ରି ଅଛି ମାନେ ଗଛ ଗଛ ଅଛି ହେଲା କି ଇଏ କଣ ହେଇଛି ନା କିଛିଟା ଗଛର ମାନେ ରୁଟ ରୁ ହେଲା କି କିଛି ଫୁଲର ରୁଟ ହେଲା କି କିଛି ଚେର ଫେରର ରୁଟ ରୁ କଲେକ୍ଟ କରିକି କମ୍ପାନୀ ଏଟାକୁ ରଖିଛି ଆଣିଛି ହେଲା କି ଯୋଉଟା କି କମ୍ପ୍ଲିଟ ମାନେ ଅର୍ଗାନିକ ର ମାନେ କେମିକାଲ କମ୍ପୋଜିସନ ନାହିଁ ତା ଭିତରେ ହେଲା କି ହଁ ଯୋଉଟା କି ଆମେ ଯଦି ଦେଖିବା ଆମର ତା ଭିତରେ କଣ କରୁଛି ନା ସିଏ 8ଟା ଜିନିଷ ରଖିଛି ସେ ଯୋଉ ଏସେନ୍ସିଆଲ ଅଏଲ ଟା 8ଟା ଅଏଲ ତା ଭିତରେ ରଖିଛି ସେ ତ ତା ଭିତରେ ରଖିଛି 8ଟା ଭିତରେ ଆମର ଫାଷ୍ଟ ରଖିଛି ସେଟା ହଉଛି ଆମର ଟି ଟ୍ରି ଗୋଟେ ରଖିଛି ଟି ଟ୍ରି ଅଏଲ ଗୋଟେ ରଖିଛି ହେୟାର ଫଲ ପାଇଁ ତ କାମ ଦିଏ ହଁ ତାର ବହୁତ ଗୁଡେ ବି କାମ ଅଛି ତ ତା ଭିତରେ 8ଟା ଯୋଉ ଅଛି ଯଦି ଦେଖିବା ଟି ଟ୍ରି ଗୋଟେ ଅଛି ଆଉ ଗୋଟେ ଅଛି ବାସିଲ ତମେ ଜାଣିଛ ତୁଳସୀ ବାସିଲ ଟା ହେଲା କି ଆଉ ଗୋଟେ ଅଛି ଆମର ଡାଇଜେଷ୍ଟ ସେଟା ହଉଛି ସ୍ପେଶିଆଲି ଡାଇଜେଷ୍ଟ ସିଷ୍ଟମ କୁ ଠିକ କରିବା ପାଇଁ ଆଉ ଗୋଟେ ଅଛି ଆମର ପିମ୍ପ୍ରିମେଣ୍ଟ ଆଉ ଗୋଟେ ଅଛି ଲେମନ ଆଉ ଗୋଟେ ଅଛି ବ୍ରେଥ ଆଉ ଗୋଟେ ଅଛି ଲାଭେଣ୍ଡର ଆଉ ଗୋଟେ ଅଛି ଡିପ୍ ବ୍ଲୁ ହେଲା କି ମାନେ ଏମିତି 8ଟା ଜିନିଷ ଅଛି ଯଦି 8ଟା ଜିନିଷ ଅଛି ଆମର ଯଦି ଦେଖିବା ଲାଭେଣ୍ଡର ଯୋଉଟା ଆମର ଲିକ୍ୱିଡ ଆଉ ସବୁ ଯାକ ସେ ଲିକ୍ୱିଡ ରେ ଅଛି କେତେ ଲେଖା ନା 10 ml ଲେଖା ଅଛି ହେଲା କି 10 ml ଲେଖା ସବୁ ବୋତଲରେ ଅଛି କାଚ ବୋତଲ ସୋର ସବୁ ତା ଭିତରେ 10 ml ଲେଖା ସବୁଥିରେ ଅଛି ଯଦି ଆମେ ଲାଭେଣ୍ଡର କୁ ଦେଖିବା ଲାଭେଣ୍ଡର କାମ ହଉଛି କଣ ଏଟା ଆମର ମୁଡ କୁ ଇମ୍ପ୍ରୁଭ କରିବ ଆମର ମୁଡ କୁ ଇମ୍ପ୍ରୁଭ କରିବ ଆଉ ରିଲିଫ କରିବ ଆମର ଷ୍ଟ୍ରେସ ଆଉ ଏନଜାଇଟି ମାନେ ଯେହେତୁ ଟେନସନ ରହୁଛନ୍ତି ଏନଜାଇଟି ଉପରେ ସେଟା କାମ କରିବ କେମିତି କରିବ ନା କାମ ସେଟା ଆପଣ ମର୍ଣ୍ଣିଂ ଆଉ ନାଇଟ ରେ କଣ କରିବେ ନା ପାଦକୁ ଭଲସେ ଧୋଇଦେବେ ହେଲା କି ହାତରେ ଆପଣ 2-3 ଡ୍ରପ ନେଇକି ରବ୍ କରିବେ ହେଲା କି ରବ୍ କରିବେ ଯଦି ଇଏ ଆପଣଙ୍କୁ ଟାୟାର୍ଡନେସ କୁ ଆପଣ ଦୂର କରିବ ନାଇଟ ରେ ସେଟା କରିକି ଶୋଉଛନ୍ତି ଇଏ ଆପଣଙ୍କୁ ଗୋଟେ ବହୁତ ବଢିଆ ଡିପ୍ ସ୍ଲିପ ଦବ ଗୋଟେ ତ ଇଏ ମାନେ ଆମର ଲାଭେଣ୍ଡର ଯୋଉଟା ବେନିଫିଟ ସେଟା ହେଲା କି ତାପରେ ଆମର ରହିଲା ପିମ୍ପ୍ରିମେଣ୍ଟ ଯୋଉଟା ରହିଲା ପିମ୍ପ୍ରିମେଣ୍ଟ ହଉଛି ଆପଣ କଣ କରିବେ ନା ସବୁଦିନ ମର୍ଣ୍ଣିଂ ରେ ଆପଣ କଣ କରିବେ ନା ହାତରେ 2 ଡ୍ରପ ନେଇକି ହାତରେ ତାକୁ 2 ହାତରେ ଘଷିବେ ହେଲା ଘଷିକିନି କଣ କରିବେ ନା ଆପଣ ପୁରା ଗୋଟେ ଲମ୍ବା ନିଶ୍ୱାସ ଭିତରକୁ ନେବେ ସେ ହାତଟାକୁ ନାକ ଆଗେ ରଖିକି ଯଦି ନେବେ ସିଏ କଣ କରିବ ନା ଆପଣଙ୍କର ସାଇନସ ହେଲା କି ହେଡାକ୍ ଆଉ ପ୍ରି ୱାର୍କଆଉଟ ମାନେ ଯୋଉମାନେ ସବୁ ୱାର୍କଆଉଟ କରୁଛନ୍ତି ତାଙ୍କ ପାଇଁ ସାଇନସ ଯାହାର ଅଛି ହେଡାକ୍ ଯାହାର ଅଛି ସେ କେସରେ ଆପଣଙ୍କୁ ଇଏ କଣ କରିବ ନା ମାନେ ସେ ପ୍ରୋବ୍ଲେମ କୁ ସଲ୍ଭ କରିବ ଆଉ ଆପଣଙ୍କର ନାଜାଲ ମାନେ ନାକ ଜନିତ ଯୋଉ ପ୍ରୋବ୍ଲେମ ନିଶ୍ୱାସ ଜନିତ ଯୋଉ ପ୍ରୋବ୍ଲେମ ଯାହାର ସବୁବେଳେ ପାଇଁ ଥଣ୍ଡାରେ ପ୍ରୋବ୍ଲେମ ରହୁଥିବ ତାଙ୍କର ପୁରା ଏଣ୍ଟାୟାର ଲାଇନ ଟାକୁ ସେ ବ୍ରେନ ସହିତ ଯୋଉ କନେକ୍ଟ ହେଇଛି ସେ ପୁରା ଓପନ କରିବ ମାନେ ମାଇଣ୍ଡ କୁ ବି ରିଲାକ୍ସ କରିବ ଏଟା ଯୋଉଟା ଆମର ପିମ୍ପ୍ରିମେଣ୍ଟ ଆମେ ଏମିତି ଜାଣିନେ କି ପିମ୍ପ୍ରିମେଣ୍ଟ ଟା ଖାଇଦେଲା ବେଳକୁ ପାଟି ଗୋଟେ ଅବାଗିଆ ଲାଗେନି କି ଇଏ ତାର ଏକ୍ସଟ୍ରାକ୍ଟ ଲିକ୍ୱିଡ ଟା ଏଟା ବୁଝିପାରୁଛ ଦେନ୍ ତାପରେ ଆମର ଲେମନ ଯୋଉ ରହିଲା ଲେମନ ଟା ଆମର କଣ କରିବ ନା ବୁଷ୍ଟ କରିବ ଆମର କନସେନଟ୍ରେଟର ଆଉ ମୁଡ ଏନହାନ୍ସର ଏଟା ତା ସହିତ ଏଟା ଆମେ ଫେସ ରେ ବି କାମ କରିପାରିବା ମର୍ଣ୍ଣିଂ ରେ ଏଟା 2-3 ଡ୍ରପ ଯଦି ପାଣିରେ ୱାର୍ମ ୱାଟର ରେ ପକେଇକି ପିଉଛେ ଇଏ ଆମ ବଡିରୁ ଡିଟକ୍ସିଫାଏ କରିବ ଡିଟକ୍ସିଫିକେସନ କରିଦବ ବଡି ଲେମନ ଟା ଆଉ ତା ସହିତ ଯଦି ଆମେ ନାଇଟ ରେ 2 ଡ୍ରପ ନେଇକି ଆମେ କଣ କରୁଛେ ନା ଲୋସନ ହିସାବରେ ଆମେ ଫେସ ରେ ମାନେ ମସାଜ କରୁଛେ ଧୀରେ ଧୀରେ ଇଏ ଆମର ଫେସ କୁ ବି କ୍ଲିନ କରେଇବ ଆଉ କ୍ଲିୟର ଫେସ କରେଇବ ଯୋଉଟା ଆମର ଲେମନ ଟା ତ ତାପରେ ଆମର ଆଉ ଗୋଟେ ରହିଲା ଯୋଉଟା ବ୍ରେଥ ର କାମ ହଉଛି କଣ ମର୍ଣ୍ଣିଂ ଆଫ୍ଟରନୁନ ନାଇଟ 3ଟା ଟାଇମରେ ଆପଣ ୟୁଜ କରିପାରିବେ ଆକୁ ଏକ୍ଜାକ୍ଟଲି 2-3 ଡ୍ରପ ନେଇକି ଆପଣ ଇନହେଲ କରିବେ ମାନେ ଆପଣଙ୍କର ହାତରେ ଘଷିକି ତାକୁ ମଧ୍ୟ ଶୁଙ୍ଘିବେ ଯଦି ଶୁଙ୍ଗୁଛନ୍ତି ଆପଣ ଏଇଟା ସ୍ପେସିଆଲି ଯୋଉମାନେ ସବୁ ମର୍ଣ୍ଣିଂ ୱାର୍କ କରୁଛନ୍ତି ୟୋଗା କରୁଛନ୍ତି ୱାର୍କଆଉଟ କରୁଛନ୍ତି ତାଙ୍କ ପାଇଁ ଏଇଟା ବହୁତ ବଢିଆ କାମ କରିବ ଆଉ ଆର ବି ବେନିଫିଟ ଅଛି କଣ ଏଟା ଆପଣଙ୍କର ବ୍ଲକଡ ମାନେ ଆପଣଙ୍କର ଯୋଉ ଯେକୌଣସି ବଡିର ବ୍ଲକଡ ତାକୁ ଓପନ କରାଇବ ତାପରେ ନୋଜ ହେଡାକ୍ ପ୍ରୋବ୍ଲେମ କୁ ସଲ୍ଭ କଲା ହେଲା କି ତାପରେ ଆପଣଙ୍କର ସାଇନସ କୁ ବି ହେଲ୍ପ କରିବ ମାନେ କ୍ଲିୟର କରିବା ପାଇଁ ଆପଣଙ୍କର ଇଏ କଣ କରିବ ନା ଅକ୍ସିଜେନ ବି ଯୋଗେଇବ ବଡିରେ ଏଣ୍ଟାୟାର ବଡିକୁ ମାନେ ଅର୍ଗାନ ମାନଙ୍କୁ ଅକ୍ସିଜେନ କ୍ଲିୟରଲି ମାନେ ଯୋଗେଇବ ତାପରେ ସେମିତି ଆମର ଗୋଟେ ଅଛି ଆଉ ଗୋଟେ ଟି ର କାମ ହଉଛି ସ୍ପେଶାଲ ମର୍ଣ୍ଣିଂ ନାଇଟ ରେ ଆମେ କଣ କରିବା ନା ମର୍ଣ୍ଣିଂ ରେ 2-3 ଡ୍ରପ ନେଇକି ଫେସ ରେ ଲଗେଇ ପାରିବା ଫେସ କୁ ଗ୍ଲୋ କରିବା ପାଇଁ ଆଉ ନାଇଟ ରେ ଆମେ 2-3 ଡ୍ରପ ନେଇକି ଆମେ କଣ କରିବା ନା ହେୟାର ର ମୂଳରେ ଲଗେଇବା ଯଦି ଲଗଉଛେ ଇଏ କଣ କରିବ ନା ଆମର ହେୟାର ଫଲ ଟାକୁ ବି କମ୍ପ୍ଲିଟ ବନ୍ଦ କରିବ
ହେୟାର କୁ ହେଲ୍ଦି କରେଇବ ଆଉ ମାନେ ଫଲ୍ ବି କମେଇ ଦବ ପୁରା ଟି ଟ୍ରି ର କାମ। ତାପରେ ଆମର ଡାଇଜେଷ୍ଟ ଆସିଲା। ଡାଇଜେଷ୍ଟ ଷ୍ଟଫ୍ ର କାମ ହଉଛି କଣ, ମର୍ଣ୍ଣିଂ ଆଫ୍ଟରନୁନ୍ ନାଇଟ୍ ରେ ଏଟାକୁ ଆମେ 4 ଡ୍ରପ୍ 3 ଟାଇମ୍ ଦିନକୁ କଣ କରିବା ନା ଆମର ଷ୍ଟୋମାକ୍ ରେ ସର୍କୁଲାର ପୋଷଣ ରେ ତାକୁ ମାଲିସ କରିବା ଷ୍ଟୋମାକ୍ ମାନେ ପେଟରେ। ହଁ ଯଦି କରୁଛେ ଇଏ ଆମର କଣ କରିବ ନା ବଡିରେ ମେଟାବଲିଜିମ ବୁଷ୍ଟର କରିବ ବଡିରେ, ହେଲା କି। ଆଉ କଣ କରିବ ଏଇଟା ଆପଣ ଯୋଉ ୟୁଜ କରିବେ ଆଫ୍ଟର ମିଲ୍ ପରେ ୟୁଜ କରିବେ, ମାନେ ଖାଇସାରିଲା ପରେ ୟୁଜ କରିବେ। ଆପଣ ସକାଳେ ଖାଇସାରିଲା ପରେ କରନ୍ତୁ, ନହେଲେ ଖରାବେଳେ ଖାଇସାରିଲା ପରେ କରନ୍ତୁ, ନହେଲେ ରାତିରେ ଖାଇସାରିଲା ପରେ କରନ୍ତୁ। ଯଦି କରୁଛନ୍ତି ଇଏ ପ୍ରପର ଆପଣଙ୍କର ଡାଇଜେସନ କୁ ଇମ୍ପ୍ରୁଭ କରିବ, ଡାଇଜେସନ ସିଷ୍ଟମ କୁ ଇମ୍ପ୍ରୁଭ କଲା ପ୍ଲସ ମେଟାବଲିଜିମ ବୁଷ୍ଟର କରିବ ଏଟା। ଆମର ଏଇଟା ହଉଛି ଡାଇଜେଷ୍ଟ ଡ୍ରପ୍ ଟା। ତାପରେ ଆମର ରହିଲା କଣ ପ୍ରୋ ଆରୋମା ବାଷ୍ଟିଲ ଯୋଉଟା ରହିଲା। ବାଷ୍ଟିଲ ଟା ହଉଛି ଆମେ ତୁଳସୀ ଜାଣିଛେ, ସେଟାକୁ କଣ କରିବା ନା ନର୍ମାଲ 2 ରୁ 3 ଡ୍ରପ୍ ରେଗୁଲାର ଯଦି ଆମେ ପାଣିରେ ପକେଇକି ପିଉଛେ ଇଏ ଆମର କଣ କରିବ ନା କୋଲ୍ଡ ଆଉ କଫ୍ କୁ ବଡିରେ ମେଣ୍ଟେନ କରିକି ରଖିବ, ମାନେ ମାନେ ହବାକୁ ଦବନି। ଯଦି ଯାହାର ଅଛି ତାକୁ ମେଣ୍ଟେନ କରି ରଖିବ, ମାନେ ମାନେ ବଡି ଭିତରେ ଆମର ସବୁ ବାତ ପିତ୍ତ କଫ ଯୋଉ ମେଣ୍ଟେନ ହେଇକି ରହିଲେ ଆମ ବଡି ଟା ସୁସ୍ଥ ରୁହେ, ଇଏ ମେଣ୍ଟେନ କଲା। ତାପରେ ଏଟା ବି ଆପଣଙ୍କର ମେଟାବଲିକ ବୁଷ୍ଟର ବି କରିବ, ଏନର୍ଜି ବୁଷ୍ଟ କରିବ ଏଇ ଯୋଉ ପ୍ରଡକ୍ଟ। ଆଉ ଏଇ ଯୋଉ ପ୍ରଡକ୍ଟ ଆମର ଏବେ ଅଫର ଚାଲିଛି, ଆଜି ଯୋଉ ଲାଷ୍ଟ ଡେଟ୍ ଅଛି, ମାନେ ଆମର 7,000 ଟଙ୍କା ଏମଆରପି ରଖିଛି କମ୍ପାନୀ, ହେଲା କି। 7,000 ଟଙ୍କାରେ ଆମକୁ କିଣା ପଡୁଛି କେତେ, ଆମକୁ କିଣା ପଡିବ 4,999 ଆଇଡିରେ, ହେଲା କି। ଆଥିରେ ଆମେ ବିଭି ପାଇଯିବା ଏବେ 2912 ବିଭି ପାଇଯିବା। 2912 ବିଭି ପାଇବା, 4,999 ଆମେ ପେଡ୍ କରିବା କମ୍ପାନୀକୁ, 2912 ବିଭି ହବ। ତା ସହିତ ଏସଆରପି ପଏଣ୍ଟ ଆମେ 250 ପାଇବା। ତାପରେ ଆମକୁ ଏବେ ଅଫର ଯେହେତୁ ଅଛି 50% କ୍ୟାଶବ୍ୟାକ୍, ଇଏ ଆମର 2,500 ଟଙ୍କା ଭଳିଆ ରିଟର୍ନ ହେଇଯିବ ଆମର ମେ ମାସ 15-20 ତାରିଖ ଭିତରେ ଆମର ୱାଲେଟ କୁ। ହଁ ଜାଣିକି ଆପଣ 2,500 ଟଙ୍କାରେ ଜାଣିକି ପାଇଲେ 3,000 ଲଗଭଗ ବିଭି ପାଇଗଲେ, ପ୍ଲସ ଏସଆରପି ପଏଣ୍ଟ ବି 250 ପାଇଗଲେ, ଆଉ 7,000 ଟଙ୍କାର ଜିନିଷଟା ବି ପାଇଗଲେ 2,500 ଟଙ୍କା। ବୁଝିପାରୁଛନ୍ତି ଏତେ ସାରା ବେନିଫିଟ, ମାନେ ଗୋଟେ ଲୋକ ଘରେ ଏ ସବୁ ଯାକ ଲିକ୍ୱିଡ କାମ ଦବ। ବୁଝିଲି। ଆଉ ଯୋଉ ଡିପ୍ କିଏ ଆଣିକି ଆଗରୁ ୟୁଜ କରୁଛନ୍ତି? ଅଲରେଡି ମୁଁ କାଲି ଗୋଟେ ପରଚେଜ କରିଛି, ଅଲରେଡି ଗୋଟେ ଅର୍ଡର କରିଛି। ୟା ପୂର୍ବରୁ କରିଥିଲି ଆକ୍ଚୁଆଲି ପ୍ରଡକ୍ଟ ହଉଛି ସିଗ୍ନେଚର ସିରିଜ ପ୍ରଡକ୍ଟ। ଏବେ ରିସେଣ୍ଟଲି ଲଞ୍ଚ କରିଛି, ମାତ୍ର ମାସେ ଭିତରେ ହବ। ଯଦି ହବ ଆ ଉପରେ ଅଲରେଡି ଆମର ପ୍ରଭାଂଶୁ ଚାଟାର୍ଜୀଙ୍କର ଟ୍ରେନିଂ ପ୍ରୋଗ୍ରାମ ବି ଅଛି, ୟୁଟ୍ୟୁବ ରେ ଅଛି ୟାର। ହଁ ଅଛି ଅଲରେଡି, ହେଲା କି। ଆପଣ ତାକୁ ସର୍ଚ୍ଚ କରିଦେଲେ ପାଇଯିବେ। ଆଉ ତ ସେଇ ମାନେ ଏଇ ସାରା ଜିନିଷ ତାକୁ ଯୋଉ ସିଗ୍ନେଚର ସିରିଜରେ କମ୍ପାନୀ ଲଞ୍ଚ କରିଛି, ଆଉ ଇଏ ଯୋଉ ଲଞ୍ଚ କରିଛି ଇଏ ଗୋଟେ ଆରୋମା ଥେରାପି ହିସାବରେ ଲଞ୍ଚ କରିଛି। ଆରୋମା ଥେରାପି କଣ, ଆରୋମା ଯେମିତି ଆମର ବିଭିନ୍ନ ପ୍ରକାର ଥେରାପି ସବୁ ନାହିଁ କି ଆମ ବଡିକୁ ସୁସ୍ଥ କରିବା ପାଇଁ, ଆରୋମା ଥେରାପି ସ୍ପେଶାଲ ଯଦି ଦେଖିବା ଇଏ ଗୋଟେ ହଉଛି ବାସ୍ନାର ଥେରାପି। ବାସ୍ନା ମାନେ ଆପଣ ମାନିକି ଚାଲନ୍ତୁ, ଆପଣ ଗୋଟେ ଜାଗାରେ ଯାଉଛନ୍ତି, ବାଟରେ ଯାଉଛନ୍ତି, ଆପଣଙ୍କୁ କିଛି ଖରାପ ଗ୍ୟାସ ଆପଣଙ୍କୁ ହେଲା, ତ ଆପଣ କୁହନ୍ତୁ ସେଠି ରହିବାକୁ ଭଲ ପାଇବେ ନା ଜଲ୍ଦି ପଳେଇବାକୁ ଭଲ ପାଇବେ? ତ ସେଇଟା ହଉଛି ଆରୋମା ଥେରାପି। ସେଇ ଥେରାପିଟା ମାନେ କିଛି କିଛି ଏମିତି ରୋଗ ଅଛି ଆମ ବଡି ଭିତରେ ଯୋଉଟାକୁ ଥେରାପି ବି ଭଲ କରିଦିଏ। ମାନେ ଏଇ ଯୋଉ ଆରୋମା ଥେରାପି ମାଧ୍ୟମରେ ଗୋଟେ ଗୋଟେ ରୋଗ କମ୍ପ୍ଲିଟ ବଡିରୁ ଭଲ ହେଇଯାଏ। ଆଉ ଯୋଉ ଯୋଉ ଜାଗାରେ ଦେଖିବେ ଭଲ ବାସ୍ନା ହଉଥିବ ସେଠି ଆପଣଙ୍କୁ ରହିବାକୁ ଇଚ୍ଛା ହଉଥିବ, ଆଉ ଟିକେ ରୁହନ୍ତି ଆଉ ଟିକେ ରୁହନ୍ତି। ୟାର କାମ ହଉଛି ଆରୋମା ଥେରାପିର କାମ, ଏଇଟା ଆମ ବଡି ଭିତରେ ସେଇ ଥେରାପିଟା କାମ କରାଏ। ବୁଝିପାରୁଛନ୍ତି ତ ସେଥିପାଇଁ ଏଇ ଯୋଉ ଥେରାପିଟା ଏଇଟା ହଉଛି କଣ କମ୍ପ୍ଲିଟ ଗୋଟେ ଥେରାପି, ମାନେ ଆରୋମା ଥେରାପି ହିସାବରେ ଏଟାକୁ ପ୍ରଡକ୍ଟ କମ୍ପ୍ଲିଟ ଲଞ୍ଚ କରିଛି ସିଗ୍ନେଚର ସିରିଜ ପ୍ରଡକ୍ଟ କମ୍ପାନୀ, ଯୋଉଟାକୁ ଆପଣ ଏଇଟାକୁ ଆମେ ନର୍ମାଲି ବିଲିଂ ଫିଲିଂ ଅଲରେଡି ଷ୍ଟାର୍ଟ ହେଲାଣି, ଲୋକ ବିଲିଂ କରୁଛନ୍ତି। ପ୍ରଡକ୍ଟ ତ ଅଲରେଡି ମାନେ ଆମର ଯୋଉ ପ୍ରଭାଂଶୁ ଚାଟାର୍ଜୀ ସାର୍ ବତଉଛନ୍ତି ତା ଉପରେ କଣ କଣ ବେନିଫିଟ କେମିତି ୟୁଜ କରିପାରିବା ସବୁ। ତାପରେ ଆମର ଯୋଉ ପିଡିଏଫ ଫାଇଲ ବି ଅଛି ସିଗ୍ନେଚର ସିରିଜର, ତା ଦେହରେ ବି କମ୍ପ୍ଲିଟ ମାନେ ମେନସନ ହେଇଛି ଏଟା, ମାନେ କଣ କଣ ୟୁଜ କଲେ କଣ କଣ ବେନିଫିଟ ପାଇପାରିବା। ଆଉ ତା ବ୍ଲୁ ହିଲ୍ ଯୋଉଟା ଆମର କହିଲେ, ବ୍ଲୁ ଯୋଉ ଲାଷ୍ଟ ଯୋଉ କହିଲି ଯୋଉଟା ଲିକ୍ୱିଡଟା ତା ଭିତରେ ଯୋଉ ଅଛି, ସେଟା ସେ କାମ କରିବା ସହିତ ଆପଣଙ୍କୁ ମାନେ ନେଗେଟିଭ ଏନର୍ଜି ବଡି ଭିତରକୁ ଆସିବାକୁ ବି ଦବନି, ତାର ବି କାମ ଅଛି ସେଟା। ସେ ଯୋଉ ହାତରେ ଆମେ ୟୁଜ କରିବା ସେଟା ଆମ ହୋମକୁ ମାନେ ଘରକୁ ବହୁତ ସାରା ନେଗେଟିଭ ଏନର୍ଜି ଆସିଲା, ସେ ଜିନିଷ ବି ଆସିବାକୁ ଦବନି। କମ୍ପ୍ଲିଟ ମେନସନ କରିଛି ଏ ଜାଗାରେ।